ସଧବା ନାରୀର ଶଙ୍ଖା ସିନ୍ଦୁର ସାବିତ୍ରୀ ମାର କୃପା ଅପାର। ନମସ୍କାର, ମୁଁ ଆପଣଙ୍କର ସାଇଲେଣ୍ଟ ସନ୍ତୋଷ, ଲେଖକ ଓ ପ୍ରେରଣାଦାତା। ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଆ ପ୍ରୀତିର ଅବଦାନ ମା ସାବିତ୍ରୀଙ୍କ ଉପରେ ଲିଖିତ ଦ୍ୱିତୀୟ କବିତା, ଯାହା ସଧବା ନାରୀର ସମ୍ମାନ ଓ ବଡ଼ିମାର ଗୁଣଗାନ କରିଥାଏ। ଆସନ୍ତୁ କବିତାଟିକୁ ଶୁଣିବା ଏବଂ ଆନନ୍ଦ ଉପଭୋଗ କରିବା। ସାବିତ୍ରୀ ମା ଲୋ ସାବିତ୍ରୀ ମା, ନାରୀ ଜାତିକୁ ତୁ ହୋଇଥା ସାହା। ସାବିତ୍ରୀ ମା ଲୋ ସାବିତ୍ରୀ ମା, ନାରୀ ଜାତିକୁ ତୁ ହୋଇଥା ସାହା। ଝଟକୁ ଥାଉ ତା ଶଙ୍ଖା ସିନ୍ଦୁର, ଝଟକୁ ଥାଉ ତା ଶଙ୍ଖା ସିନ୍ଦୁର, କୋଳେ ଖେଳୁ ପୁଣି ବୀର କୁମର, କୋଳେ ଖେଳୁ ପୁଣି ବୀର କୁମର। ପତିବ୍ରତା ହୋଇ କାଟୁ ସେ ଦିନ, ପତିବ୍ରତା ହୋଇ କାଟୁ ସେ ଦିନ, ସବୁବେଳେ ରଖୁ ଘରର ମାନ, ସବୁବେଳେ ରଖୁ ଘରର ମାନ। ଶାଶୁ ଶ୍ୱଶୁରଙ୍କ ସେବା ସେ କରୁ, ଶାଶୁ ଶ୍ୱଶୁରଙ୍କ ସେବା ସେ କରୁ, ପରିବାର ମନ ସ୍ନେହରେ ଭରୁ, ପରିବାର ମନ ସ୍ନେହରେ ଭରୁ। ବନ୍ଧୁ ପ୍ରିୟଜନ ମନ ସେ ଜିଣୁ, ବନ୍ଧୁ ପ୍ରିୟଜନ ମନ ସେ ଜିଣୁ, ସୁଖ ସୌଭାଗ୍ୟକୁ ଘରକୁ ଆଣୁ, ସୁଖ ସୌଭାଗ୍ୟକୁ ଘରକୁ ଆଣୁ। ସର୍ବ ମନ ଜାଣି ରାନ୍ଧୁ ଭୋଜନ, ସର୍ବ ମନ ଜାଣି ରାନ୍ଧୁ ଭୋଜନ, ପରଶି ଯତନେ କିଣୁ ସେ ମନ, ପରଶି ଯତନେ କିଣୁ ସେ ମନ। ସୁଖେ ଦୁଃଖେ ସମ ଭାଗି ସେ ହେଉ, ସୁଖେ ଦୁଃଖେ ସମ ଭାଗି ସେ ହେଉ, ପତି ପ୍ରେମେ ମନ ପରଶି ଦେଉ, ପତି ପ୍ରେମେ ମନ ପରଶି ଦେଉ। ସର୍ବ ଆଶୀର୍ବାଦ ଲାଭ ସେ କରୁ, ସର୍ବ ଆଶୀର୍ବାଦ ଲାଭ ସେ କରୁ, ବିଦାୟ ନେଉ ଯେ ସ୍ୱାମୀ ପୂର୍ବରୁ, ବିଦାୟ ନେଉ ଯେ ସ୍ୱାମୀ ପୂର୍ବରୁ। ଅହି ସୁଲକ୍ଷଣୀ ହୋଇ ସେ ଯାଉ, ଅହି ସୁଲକ୍ଷଣୀ ହୋଇ ସେ ଯାଉ, କାଳ କାଳ ପାଇଁ ତା ନାମ ରହୁ, କାଳ କାଳ ପାଇଁ ତା ନାମ ରହୁ। ଧନ୍ୟବାଦ। ଆଶା କରୁଛି ନାରୀ ଜାତି ଉପରେ ଆଧାରିତ କବିତାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବାଏ ବାଏ, ଟେକ୍ କେୟାର, ନମସ୍କାର।